Press the bell icon on the YouTube app and never miss another update. ଗୋଟେ ପୁଅ ଆଉ ଗୋଟେ ଝିଅ ଭଲ ସାଙ୍ଗ ଥିଲେ। ଝିଅଟି ସବୁବେଳେ ସେ ପୁଅକୁ କଲ୍ ଆଉ SMS କରୁଥିଲା, କିନ୍ତୁ ଝିଅଟି ସବୁବେଳେ ସେ ପୁଅକୁ ନିଜର ବେଷ୍ଟ ଫ୍ରେଣ୍ଡ ମାନୁଥିଲା ଆଉ ସେ ପୁଅ ସେ ଝିଅକୁ ବାସ୍ ଫ୍ରେଣ୍ଡ ଭାବୁଥିଲା। ଝିଅଟି ସବୁଦିନ ସେ ପୁଅକୁ କଲ୍ ଆଉ SMS କରୁଥିଲା, କିନ୍ତୁ ସେ ପୁଅଟି ସେ ଝିଅର କଲ୍ ଆଉ SMS receive କରୁନଥିଲା। ରାତିରେ ଗୋଟେ ଦିନ ଝିଅଟି ସେ ପୁଅକୁ କଲ୍ କରିଲା, କିନ୍ତୁ ସେ ପୁଅ କଲ୍ ରିସିଭ୍ କରିନଥିଲା। ତ ଝିଅଟି SMS ବି କରିଲା ଆଉ ସେ ପୁଅ SMSଟି ନ ପଢ଼ି ଶୋଇପଡ଼ିଲା। ପୁଅଟି ସେ ଝିଅକୁ କଲ୍ କରିଲା, କିନ୍ତୁ କଲ୍ଟି ସେ ଝିଅର ମା ରିସିଭ୍ କରିଲେ ଆଉ କହିଲେ କାଲି ରାତି ତା'ର ଆକ୍ସିଡେଣ୍ଟ ହୋଇଗଲା ଆଉ ସେ ଆକ୍ସିଡେଣ୍ଟରେ ତା'ର ଡେଥ୍ ହୋଇଗଲା। ସେ ପୁଅଟି SMSଟି ଓପନ୍ କରି ଦେଖିଲା ଆଉ ସେଥିରେ ଲେଖା ହୋଇଥିଲା, ହାଏ ଦୋସ୍ତ, ମୋର ତୁମ ଘର ପାଖରେ ଆକ୍ସିଡେଣ୍ଟ ହୋଇଯାଇଛି, please help me, I need you ୟା। SMSଟି ପଢ଼ି ପୁଅଟି ବହୁତ କାନ୍ଦିଲା, କାହିଁକି ନା ତା ନିଜର ଭୁଲ ପାଇଁ ତା ସାଙ୍ଗର ଆଜି ଜୀବନ ଚାଲିଗଲା। ତ ଦୋସ୍ତ, ଏଥିରୁ ଆମେ କ'ଣ ଶିଖିବାକୁ ପାଇଲେ? किसकी फ़ोन या SMS आए तो हम उसी टाइम रिसीव करना चाहिए, क्योंकि आपकी ज़िंदगी की दो पल किसकी ज़िंदगी बचा सकते हैं।